ବାମରା ବ୍ଲକ ଅନ୍ତର୍ଗତ ସାନଫିନଗିବାହାଲ ଗ୍ରାମରେ ହାତୀପଳ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୁଟାରିମାଲ ପଞ୍ଚାୟତ ଅନ୍ତର୍ଗତ ସାନଫିନଗିବାହାଲ ଗ୍ରାମରେ ବୁଧବାର ଦିନ ଜଙ୍ଗଲୀ ହାତୀ ପଶି ତାରାଚନ୍ଦ କିଷାନଙ୍କ ପ୍ରାୟ 3 ଏକର ଜମି, ସଞ୍ଜୀବ କୁଜରଙ୍କ 4 ଏକର ଜମି, ଦୁର୍ଗା ଟପ୍ପଙ୍କ 3 ଏକର ଜମି ଓ କିଶୋର ଛତ୍ରିଆଙ୍କ ପ୍ରାୟ 4 ଏକର ଚାଷ ଜମିର ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଅଭାବୀ ବର୍ଷା ଯୋଗୁଁ ଚିନ୍ତାରେ ଥିବା ଚାଷୀଙ୍କ ଧାନ ଫସଲକୁ ବର୍ତ୍ତମାନ ବଣୁଆ ହାତୀ ନଷ୍ଟ କରୁଥିବାରୁ ଚାଷୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମର୍ ଆଜି ରାତି 24 ପଟ ହାତୀ ଆସିକିରି ଏକର ଏକର ଜମି ନଷ୍ଟ କରିକିରି ଖାଇ ଦଉଛେ। ଆମେ ଲୋନ୍ କରିକିରି, କେସିସି ଲୋନ୍ କରିକିରି ଆଜ୍ଞା ଆମେ ଚାଷ କରୁଛୁଁ। ଆମେ କେନ୍ତା କିରି ସୁଝମୁ? ଏଖେନ୍ ପାଏନ୍ର ସମସ୍ୟା ନେଇକିରି ଏଖେନ୍ ବର୍ଷା ନି, ସେ ବର୍ଷାରେ ବି ଆମେ ବହୁତ ମୁସ୍କିଲରେ ଅଛୁଁ ଆଜ୍ଞା। ଫରେଷ୍ଟ ଡିପାର୍ଟ ଆସୁଛନ୍, ରୋଡ଼ ରୋଡ଼ ବୁଲିକିରି ଭାଗୁଛନ୍।